ଜରାଜୀର୍ଣ୍ଣ ଅବସ୍ଥାରେ ସରକାରୀ ବାସଗୃହ ଆଜକୁ ପାଇ 40 ବର୍ଷ ହେବ ଏହି ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି। ବର୍ଷା ହେଲେ ଘର ଭିତରେ ପୋଖରୀ ସୃଷ୍ଟି, ରାତିରେ ଜନ ଆଲୁଅରେ ଘର ଆଲୋକମୟ ହୋଇଯାଏ ଓ ଘରର ଫାଟକ ଆଗରେ କାଦୁଅ ପଚପଚ, ଘରର କାନ୍ଥ ମଧ୍ୟ ଫାଟି ଆଁ କଲାଣି। ଯଦି ଓଏସ୍ ଅଫିସରର ସରକାରୀ ବାସଗୃହ ଏପରି ଅବସ୍ଥାରେ ସାଧାରଣ ଗରିବ ଲୋକଙ୍କ ଅବସ୍ଥା କିପରି ଥିବ ଏଥିରୁ ଜଳ ଜଳ ଦିଶୁଛି। ଏ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ତହସିଲ ଅଫିସର ତହସିଲଦାର ରହୁଥିବା ସରକାରୀ ବାସଗୃହର ଅବସ୍ଥା। ଏଠି ସବୁ କ୍ଷେତ୍ର ଦୁର୍ନୀତି, କେଉଁ କାରଣରୁ କୌଣସି ତହସିଲଦାର 1-2 ମାସ ରହିବାକୁ ମନା କରିଛନ୍ତି। ଏ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ତହସିଲ ଅଫିସର ତହସିଲଦାର ରହୁଥିବାର ସରକାରୀ ବାସଗୃହର ଅବସ୍ଥା। ଏଠି ସବୁ କ୍ଷେତ୍ର ଦୁର୍ନୀତି, କେଉଁ କାରଣରୁ କୌଣସି ତହସିଲଦାର 1-2 ମାସ ରହିବାକୁ ମନା କରିଛନ୍ତି। ବୀର ମହାରାଜପୁର ବଟକୃଷ୍ଣ ମହାରଣାଙ୍କ ରିପୋର୍ଟ ସାଇ ସତ୍ୟ ନ୍ୟୁଜ୍। ସତ୍ୟର ପରିଭାଷା ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।